ମୁଁ ରଣଜିତ ପ୍ରଧାନ ସରପଞ୍ଚ ମାନସୁବଳୀ। COVID-19 ଲାଗି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବନ୍ଦ ଥିଲା। 2022-23 ମସିହାରେ ଆଜି ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ହେବାକୁ ଯାଉଛି। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି। ମୋ ପଞ୍ଚାୟତବାସୀ, ମୋ ହିନ୍ଦୁଳ ବ୍ଲକବାସୀ ତଥା ମୋ ଜିଲ୍ଲା, ମୋ ଓଡ଼ିଶା, ମୋ ଭାରତବାସୀଙ୍କର ସମଗ୍ର ମଙ୍ଗଳ ହେଉ, ଏତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।